ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ସମ୍ବଲପୁରର ମାନେଶ୍ୱରର ଶ୍ରୀରାମଙ୍କ ମନ୍ଦିରରେ ପହଞ୍ଚିଛନ୍ତି, ଯୋଉଠି କିଛି ଦିନ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଏଠି ମଧ୍ୟ ଲୋକଙ୍କର ବହୁତ ସମାଗମ ହେଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ବ୍ୟସ୍ତତା କାରଣରେ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିନଥିଲେ, କିନ୍ତୁ ଆଜି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଦୁଇ ଜଣ ବର୍ତ୍ତମାନ ସମୟରେ ମାନେଶ୍ୱର ଶ୍ରୀରାମଙ୍କ ମନ୍ଦିରରେ ପହଞ୍ଚନ୍ତି ଏବଂ ନିର୍ବାଚନର ପ୍ରଚାର ପ୍ରସାର କରିବା ପୂର୍ବରୁ ଏବଂ ପ୍ରତ୍ୟେକ ଦିନ ନିର୍ବାଚନ ପ୍ରସାରର ଆରମ୍ଭ ପୂର୍ବରୁ ସବୁବେଳେ ମନ୍ଦିର ଦର୍ଶନ କରି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାନେଶ୍ୱରର ଶ୍ରୀରାମଙ୍କ ମନ୍ଦିରରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଉଠୁ ଆଶୀର୍ବାଦ ଭିକ୍ଷା କରିସାରିବା ପରେ ପୂଜାର୍ଚ୍ଚନା କରିସାରିବା ପରେ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବ୍ୟାପୀ ବର୍ତ୍ତମାନ ସମୟରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କର ଫୋକସ୍ ରହିଛି, ସମସ୍ତଙ୍କର ନଜର ରହିଛି, ଦୁଇ ହେଭିୱେଟ୍ଙ୍କ ଲଢ଼େଇ ହେଉଛି ଯେଉଁଠି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଏବଂ ବିଜୁ ଜନତା ଦଳ ପଛରେ ଅଛି। ଏଇଥିପାଇଁ ଯେ ଏ ପର୍ଯ୍ୟନ୍ତ 7ଟି ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା କରାଯାଇସାରି ନାହିଁ, ଏବେ ବି ଅନେକ ପ୍ରାର୍ଥୀ ସସ୍ପେନ୍ସ ଭିତରେ ଅଛନ୍ତି, ଅନେକ ସସ୍ପେନ୍ସ ମଧ୍ୟ ରାଜନୀତିକୁ ନେଇକି ବର୍ତ୍ତମାନ ସମୟରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ସମ୍ବଲପୁରର ସଂସଦୀୟ କ୍ଷେତ୍ରର 7 ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇସାରିବା ପରେ ଲଗାତାର ଭାବରେ ମାରାଥନ ପ୍ରଚାର ପ୍ରସାର କରୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦିନ ପୂର୍ବରୁ ଦେବଗଡ଼ରେ ପାୱାର ଶୋ କରିସାରିବା ପରେ ଏବଂ ହଜାର ହଜାର ଲୋକଙ୍କୁ ନେଇ ବାଇକ୍ ରାଲି ଏବଂ ନିର୍ବାଚନୀ ସଭା କରିସାରିବା ପରେ ଗତକାଲି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗତକାଲି ରେଢ଼ାଖୋଲରେ ମଧ୍ୟ ନିର୍ବାଚନୀ ପ୍ରଚାର ପ୍ରସାର ହେଉଥିଲା ଏବଂ ସେଠି ମଧ୍ୟ ଲୋକଙ୍କୁ ଭେଟି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ ଏବଂ ବିଜେପିକୁ କିଭଳି ଭାବରେ ଲୋକଙ୍କର ସମର୍ଥନ ରହିବ ଏ ନେଇ ଲୋକଙ୍କ ନିକଟକୁ ଯାଇଥିଲେ ଏବଂ ଆଜି ଦେଖନ୍ତୁ ସମ୍ବଲପୁରରେ ମଧ୍ୟ ବିଧାନସଭା କ୍ଷେତ୍ରର କର୍ମୀ ସମ୍ମିଳନୀଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକଙ୍କୁ ଭେଟିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରଚାର ପ୍ରସାର କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ନିଜକୁ ଆଗରେ ରଖିଛନ୍ତି ଏବଂ ବିଜେପି ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିଜକୁ ଆଗରେ ରଖିଛି ଏବଂ ଏଠି କଡ଼ା ଫାଇଟ୍ ଏବଂ କଡ଼ା ମୁକାବିଲା ହେବା ନେଇ ଯୋଉ ଆକଳନ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ଏ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟକଳାପ କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନି, ଯଦିଓ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ପ୍ରଚାର ପ୍ରସାର କରୁଛନ୍ତି, କେବେ କେବେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ଏବଂ କିଛି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ଆକଳନ ଯେ ଲଢେଇ ଏକତରଫା ହେଇପାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେଇପାରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ହେଇପାରେ ବୋଲି ଏକ ପ୍ରକାର ବିଜେପି କର୍ମୀ ଆଶା କରୁଛନ୍ତି। ସମାନ ଢଙ୍ଗରେ ବିଜୁ ଜନତା ଦଳର କର୍ମୀ ମଧ୍ୟ ତାଙ୍କର ହେଭିୱେଟ୍ ନେତାଙ୍କ ପାଇଁ ସେ ମଧ୍ୟ ଏକଥା ଆକଳନ କରୁଛନ୍ତି ଯେ ବୋଧ ହୁଏ ଯୋଉ କ୍ରାଇସିସ୍ ମ୍ୟାନେଜମେଣ୍ଟ କଥା କୁହାଯାଉଛି ଏବଂ ଦଳୀୟ ଗୋଷ୍ଠୀ କଣ୍ଡଳ କଥା କୁହାଯାଉଛି, ଏହି ଦଳୀୟ ଗୋଷ୍ଠୀ କଣ୍ଡଳକୁ ପ୍ରଣବ ପ୍ରକାଶ ଦାସ ଏବଂ ବବି ଦାସଙ୍କ ଉପସ୍ଥିତିରେ ହିଁ ସମାଧାନ କରାଯାଇପାରିବ। ଏ ପର୍ଯ୍ୟନ୍ତ ରେଢ଼ାଖୁ ସମ୍ବଲପୁର ସଂସଦୀୟ କ୍ଷେତ୍ର ସମ୍ବଲପୁର ବିଧାନସଭା କ୍ଷେତ୍ର ଏବଂ ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳ ପକ୍ଷରୁ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇପାରିନି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ସିଧାସଳଖ କର୍ମୀଙ୍କ ପାଖକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛି, ତେବେ ଇଏ ହେଭିୱେଟ୍ ଫାଇଟ୍କୁ ନେଇ ସମସ୍ତଙ୍କ ମନରେ ଆଶା ଆଶଙ୍କା ଅଛି ଯେ ଏଉଠୁ ଯେଉଁ ସୂଚନା ଯିବ ପୁରା ରାଜ୍ୟରେ ତାହା ପ୍ରତିଫଳିତ ହେବ ଏବଂ ବିଶେଷ ଭାବରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକ ବିରାଟ ବିଜୟ ହାସଲ କରିବା ନେଇକି ଲକ୍ଷ୍ୟ ନେଇକି ବର୍ତ୍ତମାନ ସମୟରେ କାମ କରୁଛି ଏବଂ ଏ ବିରାଟ ସଫଳତା ପାଇବା ପାଇଁ ଯେଉଁଭଳି ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ନେତାମାନେ ବିଜେପିର ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସିଧାସଳଖ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ମୀଙ୍କ ନିକଟକୁ ଯାଉଛନ୍ତି, ନେତାଙ୍କ ନିକଟକୁ ଯାଉଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ମୋଦି ସରକାରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେ ଚାଉଳ କ୍ଷେତ୍ରରେ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ କ୍ଷେତ୍ରରେ ହଉ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ହଉ କିମ୍ବା ଜୀବନ ଜ୍ୟୋତି କଥା ହଉ ପ୍ରତ୍ୟେକ ଯୋଜନାରେ କିଭଳି ଭାବରେ ପ୍ରତ୍ୟେକ ଅଞ୍ଚଳ କେନ୍ଦ୍ର ସରକାରଙ୍କର ଯୋଜନାରେ ଲକ୍ଷାଧିକ କୋଟି କୋଟି ଟଙ୍କା ପାଇଛନ୍ତି ଏବଂ ତାର ରୂପରେଖ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଖରେ କଣ ଅଛି, ତାର ଚିତ୍ର ସାଧାରଣ ଲୋକଙ୍କ ପାଖରେ କଣ ଅଛି,
ଏ ନେଇକି ବର୍ତ୍ତମାନ ମଧ୍ୟ ସମସ୍ତେ ଏକ ପ୍ରକାର ଗୋଟିଏ ଆକଳନ କରୁଛନ୍ତି। ତେବେ ବଡ କଥା ହେଉଛି ଯେ ଆପଣ ଦେଖୁଥିବେ ଯେ ଲୋକଙ୍କ ନିକଟରେ କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚି ନ ପାରିବା, ଲୋକଙ୍କ ମନରେ ବିକୃତତା ଭାବ ସୃଷ୍ଟି ହେବା ଏବଂ ବିଶେଷ ଭାବରେ ଲୋକଙ୍କ ମନରେ ସନ୍ଦେହ ପ୍ରକଟ ହେବା ଯେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଅଡପ୍ କିଏ କରୁଛି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ବାଟ ବାରଣା କିଏ କରୁଛି, ଏବଂ ଏ କଥାକୁ ନେଇ ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କର୍ମୀମାନେ ନିଜକୁ ବୁଝିବା ସହିତ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି ଏବଂ ବିଶେଷ ଭାବରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏଥର ନିର୍ବାଚନରେ ଆର୍ ପାର୍ ଲଢେଇ ହେବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ସିଧାସଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ରାଜ୍ୟରେ କିଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ସମ୍ବଲପୁରରୁ ହିଁ ମେସେଜ୍ ଯିବ, ଏ ନେଇକି ବର୍ତ୍ତମାନ ସମୟରେ ପ୍ରଚେଷ୍ଟା ଚାଲିଛି ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକଳାପ ଚାଲିଛି। ତେବେ ଆଗକୁ ନିର୍ବାଚନର ମାହୋଲ ଆସୁଛି, ନିର୍ବାଚନ ପାଖାପାଖି ଆହୁରି 40 ଦିନରୁ ଅଧିକ ସମୟ ଅଛି। ତେବେ ସେତିକି ସମୟ ଭିତରେ ଜନସମର୍ଥନକୁ କିଏ ନିଜ ସପକ୍ଷକୁ ନେବ ଏବଂ ଲୋକଙ୍କର ଭୋଟ କିଏ ହାତେଇବ ଏବଂ ବିଜୟର ମୁକୁଟ କିଏ ପିନ୍ଧିବ ଏବଂ ବିଜେପି ପ୍ରକୃତରେ ସମ୍ବଲପୁରରୁ ଡବଲ ଇଞ୍ଜିନ୍ ସରକାରର ମେସେଜ ଦେଇପାରିବ କି ନାହିଁ, ନା ପ୍ରକୃତରେ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକକୁ ଯେତେବେଳେ ମଇଦାନକୁ ଓହ୍ଲାଇଛି ତା ତାଙ୍କୁ ଅନ୍ୟ କିଛି ସଫଳତା ମିଳିବ, ଏ ସସ୍ପେନ୍ସରେ ବର୍ତ୍ତମାନ ସମୟରେ ସମସ୍ତେ ଏକ ବଡ଼ ଧରଣର ନିର୍ବାଚନ ଏବଂ ବିଶେଷ ଭାବରେ ଏଠି ହାଇ ଭୋଲ୍ଟେଜ ନିର୍ବାଚନକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଫଳାଫଳ ହିଁ ଏ ସବୁ କଥାକୁ ବଖାଣିବ। ନିହାତି ଭାବରେ ସନ୍ତୋଷ, ଆମେ ଦେଖିପାରୁଛୁ ଏ ଚିତ୍ର, ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯଦି ଦେଖିବା ଆମେ ସନ୍ତୋଷ, ଯେ ପଶ୍ଚିମ ଓଡ଼ିଶାର ସବୁଠୁ ଦବଦବା ରଖୁଥିବା ବଡ଼ ସଂସଦୀୟ କ୍ଷେତ୍ର ଏବଂ ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ମାରାଥନ ପ୍ରଚାର ଆରମ୍ଭ ହୋଇସାରିଲାଣି, ଆମେ ଦେଖିପାରୁଛୁ ଏ ଦୃଶ୍ୟ ସନ୍ତୋଷ, ଯେ ସେଠାରେ ମଧ୍ୟ ବିପୁଳ ଜନସମର୍ଥନ ରହିଛି, ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି ସନ୍ତୋଷ। ଦେଖନ୍ତୁ, ଯେହେତୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗୋଟେ ହେଭିୱେଟ୍ ଫାଇଟ୍ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ପାଖରେ ପାଇଛନ୍ତି, ନିହାତି ଭାବରେ ସମସ୍ତେ ଉତ୍ସାହିତ ହେବା ସ୍ୱାଭାବିକ, କାହିଁକି ନା ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ସମ୍ବଲପୁର ବରଗଡ଼ ବଲାଙ୍ଗୀର ଝାରସୁଗୁଡ଼ା ସମେତ ସେ ଆଖପାଖ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ବିବେଚିତ କରାଯାଏ ଏବଂ ଲଗାତାର ନିର୍ବାଚନରେ ଯେଉଁଠି ପୂର୍ବ ଓଡ଼ିଶା ଉତ୍ତର ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶୋଚନୀୟ ପରାଜୟ କରୁଥାଏ ସେ ସମୟରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଅର୍ଥାତ୍ ଶାସକ ଦଳକୁ ମା ଦେଇ ଗୋଟେ ବଡ ରେକର୍ଡ ପଶ୍ଚିମ ଓଡ଼ିଶା ରଚୁଥିଲା ଏବଂ ସେ ପରିପ୍ରେକ୍ଷୀରେ ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ରହିଛି ଏବଂ ବିଶେଷ ଭାବରେ ସେ ଏଠୁ ନିର୍ବାଚନ ଲଢୁଛନ୍ତି, ଏହାକୁ ଭାବରେ କର୍ମୀମାନେ ଉତ୍ସାହିତ ରହିବା ସ୍ୱାଭାବିକ କଥା, କର୍ମୀମାନେ ଆଗଭର ରହିବା ସ୍ୱାଭାବିକ କଥା, କର୍ମୀମାନଙ୍କ ମନରେ ମଧ୍ୟ ଫୁଲ ଜୋଶ ଭରି ରହିଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ସହିତ ମିଶାଯାଇପାରିବ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ସହିତ ଯେଉଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, ରେଙ୍ଗାଲି କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କୁଚିଣ୍ଡା କଥା କୁହନ୍ତୁ, ରେଢ଼ାଖୋଲ କଥା କୁହନ୍ତୁ, ଛେଣ୍ଡିପଦା ଆଠମଲ୍ଲିକ କଥା କୁହନ୍ତୁ, ଏବଂ ଯେହେତୁ ଅନୁଗୁଳ ଜିଲ୍ଲାରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଏବଂ ସେ ପାଲଲଡ଼ାରୁ ମଧ୍ୟ ଗୋଟିଏ ଥର ନିର୍ବାଚନ ଜିତିଛନ୍ତି ଯେ ଛେଣ୍ଡିପଦା ଆଠମଲ୍ଲିକରେ ମଧ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ମାତ୍ରାରେ ସମର୍ଥନ ମିଳିପାରେ, କାହିଁକି ନା ଜିଲ୍ଲାର ପୁଅ ସମ୍ବଲପୁରକୁ ନିର୍ବାଚନ ଲଢିବା ପାଇଁ ଓହ୍ଲାଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ବଡ଼ ଧରଣର ସମର୍ଥନ ଦେଇପାରନ୍ତି ଏବଂ ଯୋଉ କଥାକୁ ନେଇ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଆଠମଲ୍ଲିକ ସଂସଦୀୟ ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ଗୋଟିଏ ବଡ ଭୋଟ ରେସିଓ ଶାସକ ଦଳକୁ ସହାୟକ ହଉଥିଲା କିନ୍ତୁ ଏଥର ସେ ଅଙ୍କ ବିଗିଡି ଯାଇପାରେ ଏବଂ ଦ୍ୱିତୀୟ କଥା ହଉଛି ଯେ ସମ୍ବଲପୁର ଜିଲ୍ଲା କଥା ଦେଖନ୍ତୁ, କୁଚିଣ୍ଡା ରେଙ୍ଗାଲି ଏବଂ ସମ୍ବଲପୁର କଥା ଦେଖନ୍ତୁ, ବଡ କଥା ହଉଛି ସମ୍ବଲପୁରରେ ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଇଟା ହଉଛି ସମ୍ବଲପୁର ବିଧାନସଭା କ୍ଷେତ୍ର ହଉଛି ତାଙ୍କର ଗଡ ବୋଲି କୁହାଯାଏ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ମାଟି ଚଟେଇବା ବିରୋଧୀଙ୍କ ପକ୍ଷରେ ଅର୍ଥାତ୍ ଶାସକ ଦଳ ପକ୍ଷରେ ଏକ ପ୍ରକାର କଷ୍ଟସାଧ୍ୟ କାମ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ପୁଣି ଥରେ ଜୟନାରାୟଣ ମିଶ୍ର ରିପିଟ୍ ହେଇଛନ୍ତି ଏବଂ ବିଧାନସଭାରେ ଯଦି ସମ୍ବଲପୁର ପଶ୍ଚିମ ଓଡ଼ିଶା କଥାକୁ ନେଇ କିଏ ରାଜ୍ୟ ପାଖରେ ଉପସ୍ଥାପିତ କରିପାରୁଥାଏ ତା ଭିତରେ ଜୟନାରାୟଣ ମିଶ୍ରଙ୍କର ନାଁ ମଧ୍ୟ ଅନ୍ୟତମ ରହିଛି ଏବଂ ଜୟନାରାୟଣ ମିଶ୍ରଙ୍କର ଭୋଟ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୋଟ ଏଥର ରେସିଓ ବଢିବ ଏବଂ ଗୋଟେ ବଡ଼ ଧରଣର ମାର୍ଜିନ୍ ହେଇପାରେ ବୋଲି ଏକଥା ଆକଳନ କରାଯାଉଛି ଏବଂ ରେଙ୍ଗାଲି କଥା ଦେଖନ୍ତୁ, ସ୍ଥାନୀୟ ବିଧାୟକ ନାଉରୀ ନାୟକ ମଧ୍ୟ ଗୋଟିଏ ବଡ ମାର୍ଜିନ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦୀୟ ଭୋଟରେ ଦେଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ସାମାନ୍ୟ କେଇ ଖଣ୍ଡ ଭୋଟରେ 2,500-3,000 ଭୋଟରେ ପରାଜୟ ବରଣ କରିଥିବା ରବି ନାୟକ ମଧ୍ୟ ଏଥର ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶେଷ କରି ଦେଖାହଉଛି ଯେ
ଉଚିଣ୍ଡାରେ ମଧ୍ୟ ଏଥର ଗୋଟିଏ ବଡ଼ ଫାଇଟ୍ ହେବ, ଯୋଉଠି ଲୋକସଭା ପ୍ରାର୍ଥୀଙ୍କୁ ଅଧିକ ମାତ୍ରାରେ ଭୋଟ୍ ମିଳେ। ଏଥର ମଧ୍ୟ ରବି ନାୟକଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କ ଜରିଆରେ ତାଙ୍କୁ ଗୋଟିଏ ବଡ଼ ମାର୍ଜିନ୍ରେ ଜିତିବା, ବଡ଼ ମାର୍ଜିନ୍ ମଧ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ। ଏବଂ ରେଢ଼ାକୋଲ କଥା ଦେଖନ୍ତୁ, ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜିତ ମହାନ୍ତି ଏବଂ ତାଙ୍କ ସହିତ ରୋହିତ ପୂଜାରୀ, ଇଏ ତିନି ନେତାଙ୍କୁ ନେଇକି ଏକ ପ୍ରକାର ଗୋଷ୍ଠୀ କନ୍ଦଳର ଭାବନା ରହିଛି। ଏବଂ ରୋହିତ ପୂଜାରୀଙ୍କୁ ଜବରଦସ୍ତ ସମ୍ବଲପୁରକୁ ସାଂଗଠନିକ ସମ୍ପାଦକ ଟାଣୁଥିବା ନେଇକି ଏକ ଚର୍ଚ୍ଚା ହେଉଛି। ଏବଂ ଏହା ଭିତରେ କୁହାଯାଉଛି ଯେ ଏଥର ରାଜନୈତିକ ଅଙ୍କ ରୋହିତ ପୂଜାରୀଙ୍କର ବଳି ପଡ଼ିଯାଇପାରେ ଏବଂ ବଦଳି ଯାଇପାରେ, ଯେଉଁଥିପାଇଁ ରୋହିତଙ୍କ ସମର୍ଥକମାନେ ମଧ୍ୟ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇ ପାରନ୍ତି ବୋଲି ଏକ ପ୍ରକାର ସୂଚନା ମିଳୁଛି। ଗୋଟିଏ ପଟେ ଗୋଷ୍ଠୀ କନ୍ଦଳ, ଅନ୍ୟ ପଟେ ଶାସକ ଦଳର ଭୁଲ ଭାଲ ମ୍ୟାନେଜମେଣ୍ଟ, ଏ ଦୁଇଟି ଜିନିଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ବଡ଼ ମାର୍ଜିନ୍ରେ ନିର୍ବାଚନରେ ଆଗକୁ ଯିବା ପାଇଁ ବୋଧ ହୁଏ ଛାଡ଼ିପାରେ, ଯୋଉ ଅଙ୍କ ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକମାନେ କଷୁଛନ୍ତି। ଏବଂ ତୃତୀୟ କଥା ହେଉଛି ଦେବଗଡ଼ ଜିଲ୍ଲା କଥା ଦେଖନ୍ତୁ, ଦେବଗଡ଼ ଜିଲ୍ଲା ପ୍ରତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ପିତା ରହିଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଏବଂ ସେ ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ସେ ଯେତେବେଳେ ସାଂସଦ ଥିଲେ ସେତେବେଳେ ଜାତୀୟ ରାଜପଥର ସମ୍ପ୍ରସାରଣଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ସଂଯୋଗୀକରଣ, ଏମିତିକି ଅନେକ କଥା ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ମଧ୍ୟ କରିଛନ୍ତି। ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରେଳ ଲାଇନ କିଭଳି ଭାବରେ ଦେବଗଡ଼ରେ ଗଢିବ ଏବଂ ଦେବଗଡ଼ବାସୀ ସ୍ୱାଧୀନତାର 76 ବର୍ଷ ପରେ ରେଳ ଲାଇନରୁ ଯେହେତୁ ବଞ୍ଚିତ ରହିଛନ୍ତି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରେଳ ଲାଇନର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ତାଲଚେର ବିମଳାଗଡ଼ ରେଳ ଲାଇନ ପ୍ରକଳ୍ପ ଏକ ପ୍ରକାର ବର୍ତ୍ତମାନ ସମୟରେ ଜୋରସୋରରେ ଅଗ୍ରଗତି ଦିଗରେ ଆଗେଇ ଯାଉଛି, ଯେଉଁଥିପାଇଁ ଦେବଗଡ଼ବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଯଦି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲାରୁ ଅତ୍ୟଧିକ ମାତ୍ରାରେ ଭୋଟ୍ ପାଇପାରନ୍ତି, ହୁଏତ ନିର୍ବାଚନରେ ଏକ ବଡ଼ ମାର୍ଜିନ୍ ଜିତିଲେ ସେ କେନ୍ଦ୍ରରେ ମନ୍ତ୍ରୀ ହେବେ। ଦେବଗଡ଼ର ଏ ରେଳ ପ୍ରକଳ୍ପର ସ୍ୱପ୍ନ ଅତି ଶୀଘ୍ର ସାକାର ହବ ଏବଂ ବିକାଶ ପଥରେ ଦେବଗଡ଼ ଜିଲ୍ଲା ମଧ୍ୟ ସାମିଲ ହବ। ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ ପଶ୍ଚିମ ଓଡ଼ିଶାବାସୀ ବେଶ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଯଦି ଦେଖିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ ଏବଂ ରାଜନୀତିରେ ଜଣେ ଅନୁଭବୀ ବ୍ୟକ୍ତିତ୍ୱ, ତେଣୁ ଆଗାମୀ ଦିନରେ ନିହାତି ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ପଶ୍ଚିମ ଓଡ଼ିଶା ଉପରେ, ସମ୍ବଲପୁର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।